ଆସନ୍ତାକାଲି ଶନିବାର ସମ୍ବଲପୁରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ପ୍ରଥମ କାର୍ଯ୍ୟକ୍ରମଟି ହେଉଛି ଯେଉଁ ଆଇଆଇଏମ୍ ସମ୍ବଲପୁରର ଯେଉଁ ବସନ୍ତପୁରରେ ଯେଉଁ ଅଛି ତାଙ୍କର ସ୍ଥାୟୀ କ୍ୟାମ୍ପସ୍, ସେଇ ସ୍ଥାୟୀ କ୍ୟାମ୍ପସ୍ର ଲୋକାର୍ପଣ କରିବେ। ତା ଛଡ଼ା ଆଉ କିଛି ଅଛି ଯେଉଁଟା ଭର୍ଚୁଆଲ୍ କରିବେ ଯେ ଏନ୍ଟିପିସିର ଅନେକ ପ୍ରକଳ୍ପ ତାଙ୍କ କର କମଳରେ ଉଦ୍ଘାଟିତ ହେବ ଏବଂ କିଛି ରେଳବାଇ ପ୍ରକଳ୍ପ ମଧ୍ୟ ସେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଫୋକସ୍ଟା ଯେତେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ୍ ନୁହେଁ, ଫୋକସ୍ଟା ସବୁଠୁ ଅଧିକ ହେଉଛି ତାଙ୍କର ଜନସଭା। ସମ୍ବଲପୁରରେ ସେ ଯେଉଁ ଜନସଭା କରିବେ, ଅନେକ ଲୋକ ଭୁଲି ଯାଇଥିବେ ଯେ ଲାଷ୍ଟ ଜନସଭା କେବେ କରିଥିଲେ। 2019 ପରେ କୌଣସି ଜନସଭା ମୋର ମନେ ପଡ଼ୁନାହିଁ। ଆସିଛନ୍ତି ଥରେ ଅଧେ, କିନ୍ତୁ ଜନସଭା କରିବା ଏବଂ ଏ ଜନ